ହ୍ୟାଲୋ, ଆମେ ଆସିଛୁ ନଈରି କାଙ୍କଣ ଶିଖେରି। ପ୍ରଭୁ ଜଗନ୍ନାଥ ଏଠିକି ବାସ କରିଛନ୍ତି ଚିଲିକା ସାଇଡ଼ରେ ଗୋଟେ ବୁଦାମୂଳେ। ଯେତିକବେଳେ ଇଂରେଜମାନେ ପ୍ରଭୁ ଜଗନ୍ନାଥଙ୍କୁ ନେବା ପାଇଁ ଆସିଥିଲେ, ପ୍ରଭୁ ଏ ନଈରି ଚିଲିକା ଅବସ୍ଥିତ ଏକ ନିକଟ ବନ୍ୟସ୍ଥଳରେ ବାସ କରିଥିଲେ। ଏଠି ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ନାହା ଅଛି। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ଦୁଇଟି ନାହାରେ ଯାତ୍ରୀମାନେ ଯାଆନ୍ତି। ଏଇ ନାହାରେ ବସିକି ଟିକଟ 25 ଟଙ୍କା। ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତି ଲାଭ କରି ଆସିବେ। ଏଠି ଯିବା ପାଇଁ 15 ମିନିଟ୍ ଲାଗୁଅଛି। ଯାତ୍ରୀମାନେ ବେଶ ଆନନ୍ଦ ମନରେ ଯାଉଛନ୍ତି। ବାସ୍ ଚିଲିକାରେ ଦେଖନ୍ତୁ ଏତେ ନା କେମିତି ଚାଲିଅଛି। ବାସ୍ 15 ମିନିଟ୍ ଲାଗୁଅଛି। ଯାଆନ୍ତି ବେଶ ଆନନ୍ଦ ମନରେ ପ୍ରଭୁଙ୍କୁ ଦର୍ଶନ କରିବା।